ନିତ୍ୟାନନ୍ଦମ। ଆଜି ମୁଁ କାଲିର ସତ୍ସଙ୍ଗର ସ୍ୱାମୀଜୀ ଯାହା କହିଛନ୍ତି ସତ୍ସଙ୍ଗରେ ସେଇଟାକୁ ଆନାଲାଇଜ୍ କରିବି। ସୋ ଯେଉଁଟାକି ଥିଲା ଲଜିକ୍ ଉପରେ, କେମିତି ଲଜିକ୍ଟା ସଫିସିଏଣ୍ଟ ନୁହେଁ। ଆକ୍ଚୁଆଲି ଆମ ଲାଇଫ୍ରେ ଏବେ ଏମିତି ହେଇଛି, ଗୋଟେ ଟ୍ରେଣ୍ଡ ଆସିଛି ସାଇନ୍ସ ଆଣ୍ଡ I T ୱାର୍ଲଡ଼ରେ, ସବୁ ଜିନିଷ ଆମେ ଲଜିକାଲି ଭାବୁଛେ। ଯେଉଁଟା ଦେଖାଯାଉଛି ସେଇଟା ହିଁ ସତ୍ୟ, ଯେଉଁଟା ଦେଖାଯାଉନି ସେଇଟା ସତ୍ୟ ନୁହେଁ, ଆଣ୍ଡ ସେଇଟା ଦେଖିବା ପାଇଁ ବି ଚେଷ୍ଟା ନୁହେଁ। ସୋ ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଆମେ ଲଜିକ୍ଟାକୁ ଲାଇଫ୍ ଜୀବନର ଆଧାର ମାନିକି ଚାଲୁଛେ। ଯଦି ସ୍ୱାମୀଜୀଙ୍କ ଲାଙ୍ଗୁଏଜରେ ମୁଁ କହିବି, ତାହେଲେ ଲଜିକ୍ ତାକୁ ଯଦି ଆମେ ଲଜିକ୍ ଦ୍ୱାରା ଯଦି ଜୀବନଟାକୁ ମାପିବା ପାଇଁ ଚେଷ୍ଟା କରିବା, ତାହେଲେ ସେଇଟା ଆମେ ଏମିତି କରୁଛେ ଯେମିତିକି ଆମେ ହୋଲ୍ ଅର୍ଥଟାକୁ, ପୃଥିବୀଟାକୁ ଆମେ ଗୋଟେ ମ୍ୟାଚ୍ ଷ୍ଟିକ୍ରେ ମାପିବା ପାଇଁ ଚେଷ୍ଟା କରୁଛେ। And that is true actually. କାରଣ ଯେତେବେଳେ ଆମେ ଲଜିକ୍ ଦ୍ୱାରା ଜୀବନଟାକୁ ମାପିବା ପାଇଁ ଚେଷ୍ଟା କରୁଛେ, ବହୁତ ହି ଭାଇଟାଲ୍ ପଏଣ୍ଟ ସେଠି ଆମେ ଲୁଜ୍ କରିଯାଉଛେ। କେମିତି ନା, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଲଜିକ୍ ଦ୍ୱାରା ଆମର ଜନ୍ମଟାକୁ ଆମେ ଡିଫାଇନ୍ କରିପାରୁନେ, ଲଜିକ୍ ଦ୍ୱାରା ଆମର ମୃତ୍ୟୁଟାକୁ ଆମେ ଏକ୍ସପ୍ଲେନ୍ କରିପାରୁନେ। ତ ଲଜିକ୍ ଦ୍ୱାରା ଏଇ ଲାଇଫ୍ଟାକୁ କେମିତି ଏକ୍ସପ୍ଲେନ୍ କରିବା, ଭାବିବାର ବିଷୟ ଏଇଟା। ତ ବଡ଼ ଇଣ୍ଟରେଷ୍ଟିଂ ଟପିକ୍, କିନ୍ତୁ ଏମିତି ଟ୍ରେଣ୍ଡ ଚାଲିଛି ଯେମିତିକି ଆମେ ସମସ୍ତେ ସେୟା ହିଁ କରୁଛନ୍ତି, ଲଜିକ୍ ଦ୍ୱାରା ହିଁ ଚାଲିଛି ସବୁକିଛି। ଲଜିକ୍ ଦ୍ୱାରା ଆମେ ଇଭେନ୍ ଆମ ଶୋଇବାଟାକୁ ବି ଆମେ ଏକ୍ସପ୍ଲେନ୍ କରିପାରିବାନି। କାହିଁକି ପ୍ରତିଦିନ ଆମେ ଶୋଉଛେ, କାହିଁକି ଆମକୁ କେତେ ଜିନିଷ ଭଲ ଲାଗୁଛି, କାହିଁକି ଲଜିକ୍ ଦ୍ୱାରା ଇମୋସନ୍ ତାକୁ ଏକ୍ସପ୍ଲେନ୍ କରି ହେଉନି। ଲଜିକ୍ ଦ୍ୱାରା ଅଲମୋଷ୍ଟ ଆମେ ବହୁତ ଜିନିଷ ଆମେ ଏକ୍ସପ୍ଲେନ୍ କରିପାରୁନେ। ତାହେଲେ ଲଜିକ୍ ଦ୍ୱାରା ଜୀବନଟାକୁ ଆମେ ମାପିବା କେମିତି? ଲଜିକ୍ ଦ୍ୱାରା ଆମେ ଜୀବନର ମେନ୍ ଡିସିଜନ୍ ଯାକ ନେବା କେମିତି? ହେଇପାରିବନି। ସୋ ଜୀବନଟାକୁ ଯଦି ମାପିବାର ଅଛି, ତାହେଲେ ତା'ର ଗୋଟେ ହିଁ ୟୁନିଟ୍ ଅଛି, ସେଇଟା ହେଉଛି ଅନୁଭୂତି, ଏକ୍ସପିରିଏନ୍ସ। ଗୋଟେ ଏକ୍ସପିରିଏନ୍ସ, ଅନୁଭୂତି ହିଁ ଜୀବନଟାକୁ ବୁଝେଇ ପାରିବ କ'ଣଟା ସେଇଟା। ଆଣ୍ଡ ଏଇ ଅନୁଭୂତିକୁ ନେଇକି ମୁଁ ମୋର ନେକ୍ସଟ ଜୀବନର ଆଧାରଟାକୁ ବନେଇବି। ମେ ବି ସେଇଠି ମୋର ଅନୁଭୂତି ଡିଫରେଣ୍ଟ ହେଇପାରେ, ନେକ୍ସଟ ଲେଭେଲ୍ ଅନୁଭୂତି ହେଇପାରେ, ସେଇଟାକୁ ମୋର ନେକ୍ସଟ ଆଧାର ବନେଇବି। ଏଇଟା ହିଁ ଜୀବନର ଫ୍ଲୋଟା। ଯେଉଁଟାକି ଆଗରୁ ଆମର ଏଇଠି ଇଣ୍ଡିଆରେ ଏଇ ଅନୁଭୂତି ଦ୍ୱାରା ହୋଲ୍ ସୋସାଇଟି, ହୋଲ୍ ଲାଇଫଷ୍ଟାଇଲ୍ ବନା ହେଇଥିଲା। ଆମେ ବାପସ ସେଇଠିକି ଯିବାକୁ ପଡ଼ିବ, because that is flawless. ସେଟାରେ କିଛି, ସେଇ ଜୀବନଧାରାରେ କିଛି ମିଷ୍ଟେକ୍ ନାହିଁ, because ସେଇଟା ସତ୍ୟ ଉପରେ ବେସ୍ ହେଇକି ଅଛି। ଭାବନ୍ତୁ ଏ ବିଷୟରେ। ଆଜି ପାଇଁ ଏତିକି। ଧନ୍ୟବାଦ ଦେଖିବା ପାଇଁ। ନିତ୍ୟାନନ୍ଦମ।